ଝାରସୁଗୁଡ଼ା ସହର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାଗୃହରେ ଅମୃତ ମହୋତ୍ସବ ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମରେ ଗଞ୍ଜାମ ଜିଲ୍ଲାର ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ଶିକ୍ଷାବିତ୍ ଗୋପାଳ ଚନ୍ଦ୍ର ନାୟକ ଅଧ୍ୟକ୍ଷତାରେ ମୁଖ୍ୟବକ୍ତା ଭାବେ ଶିରିଷ କୁମାର ଷଡ଼ଙ୍ଗୀ ଏବଂ ଅନ୍ୟତମ ଅତିଥି ଭାବେ ପିପୁଲ୍ସ କଲେଜ ଅଧ୍ୟାପିକା ରଶ୍ମିତା ପଟ୍ଟନାୟକ ଓ ଡକ୍ଟର ବ୍ରଜକିଶୋର ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। କବି ଅଶୋକ ନନ୍ଦ ସଂଯୋଜନା କରିଥିବା ବେଳେ ଶିକ୍ଷାବିତ୍ ଜୟନ୍ତ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ସର୍ବପ୍ରଥମେ ସମସ୍ତ ଅତିଥି ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଯୋଗାରୂପା ଯୁଗାନ୍ତିକା ସାହୁ। ଏହି ଅବସରରେ ପୂର୍ବରୁ ହୋଇଥିବା ବକ୍ତା ପ୍ରତିଯୋଗିତାରେ 4 ବିଦ୍ୟାଳୟରୁ 13 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଅନୁଷ୍ଠାନ ପକ୍ଷରୁ ଶ୍ରୀ ବିରଞ୍ଚି ନାରାୟଣ ବାଳିକା ବିଦ୍ୟାଳୟର ଜସ୍ମିନ ବଡ଼ାତ୍ୟା ପ୍ରଥମ ପୁରସ୍କାର ପାଇଥିବା ବେଳେ ରୋଶନୀ ପାତ୍ର ଦ୍ୱିତୀୟ ଏବଂ ନ୍ୟୁ ଏରା ସ୍କୁଲର ପ୍ରତୀକ୍ଷା ଦାସ ଯୁଗନ୍ତ ଦ୍ୱିତୀୟ ଭାବେ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଦିତ୍ୟ ପ୍ରସାଦ ରଥ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାବିତ୍ ଗୌରୀପତି ଦାସ ପୂର୍ବତନ ପ୍ରଧାନ ଶିକ୍ଷକ ଗୌରୀଶଙ୍କର ମିଶ୍ର ସାହିତ୍ୟିକ ତ୍ରିଲୋଚନ ପଣ୍ଡା ଟି ସୁଦର୍ଶନ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ରବୀନ୍ଦ୍ରନାଥ ଦାସଙ୍କ ସମେତ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।